अरविश्चित सम्पर्कित दस्ता नै राज्य सरकारको अनुमोदन क्रमे जो एसओपि अझ रत्नभण्डार खोलिम हस्तगत हुन्छ यहाँ सम्पर्क आलोचना मान्यवर मुख्य शासन सचिव एवं वरिष्ठ पुलिस अधिकारी कलेक्टर एसपि समस्या होम सेक्रेटरी सहित आलोचना ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଆହୁରି ଆଲୋଚନା କରିବୁ ଏବଂ ନିର୍ବିଘ୍ନରେ ଯେମିତି ହେବ ଠାକୁରଙ୍କ ଆଶୀର୍ବାଦରୁ ସେ ଉପରେ ଆମେ ଆଲୋଚନା କରିବୁ ସେ ଉପରେ ମୁଁ ଅଧିକ କିଛି କହିବା ପାଇଁ ଚାହିଁବି ନାହିଁ ଆମ ପାଖରେ ଏସ୍ଓପି ହସ୍ତଗତ ହେଇଛି ଏସ୍ଓପି ଯାହା ବି ମାର୍ଗଦର୍ଶନ ଦେଇଛନ୍ତି ରାଜ୍ୟ ସରକାର ସେହି ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବାହୁଡ଼ା ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପନ ହେବ ସେ ସମ୍ପର୍କରେ ମୁଖ୍ୟ ସାଂସଦ ସଚିବ ଗୃହ ସଚିବ ଏବଂ ବରିଷ୍ଠ ପୁଲିସ୍ ଅଧିକାରୀ କଲେକ୍ଟର ଏସ୍ପି ସମସ୍ତେ ଥିଲେ ବିସ୍ତୃତ ଭାବରେ ଆଲୋଚନା ହୋଇଛି ଏବଂ ସେବାୟତମାନଙ୍କର ସହଯୋଗରେ ଏବଂ ସମସ୍ତଙ୍କର ଯାହାବି ସଦିଚ୍ଛା ରହିଲେ ଠିକ୍ ହିସାବରେ ହେବ ବୋଲି ଆମେ ଆଶା କରୁଛୁ ବିଷୟକୁ ଗୁରୁତ୍ୱ ଦିଆଯାଇଛି ନୀତିକାନ୍ତି ଶୃଙ୍ଖଳିତ ଆପଣ ଗୋଟେ କଟକଣା ମଧ୍ୟ କରିଛନ୍ତି ନା ନୀତିକାନ୍ତି ଶୃଙ୍ଖଳା ତ ସର୍ବାଧିକ ଗୁରୁତ୍ୱ ଆମର ରହୁଛି ରଥଯାତ୍ରା ହେଉ କି ବାହୁଡ଼ା ଯାତ୍ରା ହେଉ କିମ୍ବା ସୁନାବେଶ ହେଉ ଏବଂ ବିଭିନ୍ନ ଯାହା ବି ଆମର ନୀତିକାନ୍ତି ଅଛି তাকে সর্বাধিক গুরুত্ব দিয়া যাবে এবং যে ভক্ত মানে আসুক কিভাবে ভাবে শৃঙ্খলিত ভাবে সে দর্শন করে পে সে পুলিশ অধিকারী মানে মত রক্ষিকে এবং আমি সমস্ত সহায়তা কামনা করুচু আপন জায় আশা করি সমস্ত অনুরোধ করবু যে সমস্ত আমাদের এরযোগ করবে সেপর্কের অক্ষয় মুখে চাহ নাই যেহেতু আমার রাজ্য সরকার অনুমোদন ক্রমে এসওপি আসছে এসওপি যা বি লিপিবদ্ধ রয়েছে যা বি মার্গদর্শন আমি

এবং বাহুডা যাত্রা সুনাবেশ অধরপণা নীলাদ্রিবি সবুক যেমি সুখুরে হব সে সম্পর্কে বিস্তৃত ভাবে আলোচনা হয়েছে যেহেতু আমি দেখি কি গোটে পে সেবায়ত যেমনি কথা কৌছেন কি যে আগুক কমিটি নীতি হব এবং মোবাইল বন হইছে পহলি কত লোক রয়েছে যেমন বড়ভদ্র পড়িগলে তো সেই সেবায়ত সমন্বয় আমার একান্ত কাম্য সবু সেবানি আমি আলোচনা করছু সেবান সম্পৃক্ত নিজ সাংগরে আমার আলোচনা হয়ে সারিছে ए समस्तै आमु आश्वासन दिन्छ कोर्डेसन रहेको आमे प्रशासन तरफर सहयोग कामना राज्य गरिकारको का अनुमोदन क्रमे जो स्टाण्डार्ड अपरेटिङ प्रोसिजियर अनि रत्नभन्दा खोलिम हस्तगत हुन्छ एम आलोचना सम्पृक्त व्यक्तिविशेष सहित ଆଲୋଚନା ପରେ ଯାହା ବି ମାର୍ଗଦର୍ଶିକା ଅଛି ସେହି ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ମୁଁ ସେହି ବିଷୟରେ ସୀମାଞ୍ଚଳ ଏବେ କହିବା ପାଇଁ ଚାହିଁବିନି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହା ବି ମାର୍ଗଦର୍ଶିକା ଅଛି ସେହି ହିସାବରେ ହିଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆପଣ ବି ଜାଣିବା ପାଇଁ ପାଇବେ ଜଷ୍ଟିସ୍ ରଥ ବି ପହଞ୍ଚି ସାରିଛନ୍ତି ଏବେ ଆମେ ଯାଉଛୁ ତାଙ୍କ ସାଙ୍ଗରେ ବୈଠକ କରିବା ପାଇଁ ବୈଠକ ସରିଲା ପରେ ମଧ୍ୟ ଆପଣ କିଛି ସୂଚନା ପାଇପାରନ୍ତି କିନ୍ତୁ ଯାହା ବି ମାର୍ଗଦର୍ଶିକା ଅଛି ଏସ୍ଓପିରେ ରତ୍ନଭଣ୍ଡାର ଖୋଲିବା ନେଇକି ରାଜ୍ୟ ସରକାର ଯାହା ଆମକୁ ଦେଇଛନ୍ତି ସେହି କ୍ରମରେ ହିଁ ଆମେ ସେହି କାର୍ଯ୍ୟକ୍ରମ ହାତକୁ ନବୁ ସେ ଯାହା ଆମେ ଆଲୋଚନା କରିବୁ ଆପଣଙ୍କୁ ଜଣେଇବୁ ସୂଚନା ଦେବୁ ଆମର ଶ୍ରୀଲୋକନାଥ ଯେହେତୁ ହେଉଛନ୍ତି ଭଣ୍ଡାରର ରକ୍ଷକ ଆମେ ଶ୍ରୀଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ଆଣିବା ପାଇଁ ଅନୁରୋଧ କରିଛୁ ଏବଂ ମା' ବିମଳାଙ୍କଠୁ ବି ଗୁଆ ଟେକା ହେବ